ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ବାଦ୍ ପଡ଼ିବେ ତିନି ଷ୍ଟାର ଖେଳାଳି। ଆସନ୍ତାକାଲିଠୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଜିତିଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ତେଣୁ ଭାରତ ପାଖରେ ସିରିଜ୍ ଜିତିଲେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାର ସୁଯୋଗ ରହିଛି। ତେଣୁ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ଆସନ୍ତାକାଲି ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସମ୍ପୂର୍ଣ୍ଣ ଦଳ ଭଲ ପ୍ରଦର୍ଶନ କରୁଥିବା ବେଳେ ଓପନର କେଏଲ୍ ରାହୁଲଙ୍କ ଫ୍ଲପ୍ ହେବା ଦଳର ଚିନ୍ତା ବଢ଼ାଇଛି। ତେଣୁ ଆସନ୍ତାକାଲି ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ଓପନ୍ କରୁଥିବାର ନଜର ଆସିବେ। ସେହିପରି ତୃତୀୟ ସ୍ଥାନରେ ଦଳର ଦକ୍ଷ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଖେଳୁଥିବା ବେଳେ ଚତୁର୍ଥ ସ୍ଥାନ ପାଇଁ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସ୍ଥାନ ସୁନିଶ୍ଚିତ। ପଞ୍ଚମ ସ୍ଥାନରେ ଶ୍ରେୟସ ଆୟର ଏବଂ ଷଷ୍ଠ ସ୍ଥାନରେ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଶ୍ରୀକର ଭରତ ଖେଳୁଥିବାର ନଜର ଆସିବେ। ଅଲରାଉଣ୍ଡର ବିଭାଗ ପାଇଁ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଫୁଲ୍ ଦାବିଦାର। ସେହିପରି ବୋଲିଂ ବିଭାଗରେ ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିପାରନ୍ତି।